ଆଜି ଶୁଣିବା ଶ୍ରୀମତୀ ଲକ୍ଷ୍ମୀଚାନ୍ଦଙ୍କ ଗଳ୍ପ ମୁଖାଗ୍ନି। ଝରକା ସେପାଖର ପୃଥିବୀଟା ଦେଖାଯାଉଥିଲା ଝାପ୍ସା, ସଙ୍କୁଚିତ, ଉଦ୍ବିଗ୍ନ। ବୋଉ, ଆମେ ତାଙ୍କୁ କ୍ଷମା କରିଦେବା? ବୋହୁ ଏ ପ୍ରଶ୍ନର କି ଉତ୍ତର ଚାହୁଁଛି, ଯଦିଓ ତା ନିଜ ପ୍ରଶ୍ନ ପ୍ରତି ତାର ସେମିତି କିଛି ଆନ୍ତରିକତା ନଥିଲା। ତା ପାଖକୁ ଖବର ଆସିଥିଲା, ପଚାରିଦେଲା, ପଚାରିବା କଥା ବୋଲି ପଚାରିଦେଲା। ଯେହେତୁ ସେ ପ୍ରତ୍ୟେକ କଥାରେ ସ୍ୱର୍ଣ୍ଣପ୍ରଭାଙ୍କ ମତାମତ ନିଏ, ସେଇଥିପାଇଁ ପଚାରିଲା। ତୁ ଯା ମା, ମୋର ତେଣେ ଅଫିସ ବେଳ ଗଡ଼ିଯାଉଛି, ଚିନ୍ତା କରିବି, ଦେଖିକି ଯିବୁ। ସ୍ୱର୍ଣ୍ଣପ୍ରଭା ଶାଢ଼ୀକୁ ଚଉତୁ ଚଉତୁ ମୁହଁ ବୁଲେଇ ଏତକ କହିଲେ। ସତେକି କଥାର ମୋଡ଼ଠୁ ଶାଢ଼ୀର ଭାଙ୍ଗ ଅଧିକ ଆବଶ୍ୟକ। ବହୁ ଚାଲିଗଲାଣି, ସ୍ୱର୍ଣ୍ଣପ୍ରଭା ଶାଢ଼ୀଟିକୁ ଠିକ୍ ଭାଙ୍ଗରେ ଚଉତି ହ୍ୟାଙ୍ଗରରେ ରଖିଲେ। ବହୁର ସ୍କୁଟି ସାଉଣ୍ଡ ଆଉ ଶୁଭୁନି, ସେ ଭଗବାନଙ୍କୁ ମୁଣ୍ଡିଆ ମାରିଲେ। ଆଜିକୁ 25 ବର୍ଷ ହେଲା ବହୁ ଚାକିରିକୁ ଗଲାବେଳେ ଏଇ ଦେଖିକି ଯିବୁ ଶବ୍ଦ ଦୁଇଟି ଆପେ ଆପେ ତାଙ୍କ ମୁହଁରୁ ବାହାରି ପଡ଼େ। କ'ଣ ପାଇଁ କୁହନ୍ତି ଏ ଶବ୍ଦ? ବହୁର ସୁରକ୍ଷା ପାଇଁ କି ନିଜର ସୁରକ୍ଷା ପାଇଁ କି ଦୁହିଁଙ୍କର ସୁରକ୍ଷା ପାଇଁ? ବହୁ ଛଡ଼ା ତାଙ୍କର ଆଉ କିଏ ଅଛି? ସାହାରା ବୋଲି ଯିଏ ଥିଲା ସେ ତ ଚାଲିଯାଇଥିଲା 25 ବର୍ଷ ଆଗରୁ ବେସାହାରା କରି କେଉଁ ଦୂର ବିଦେଶକୁ। ଆଜି ବି ସେ କଥା ମନେ ପଡ଼ିଲେ ଦେହ ଥରି ଉଠେ। ସ୍ୱର୍ଣ୍ଣପ୍ରଭାଙ୍କର ସେ ଉଠି କବାଟ ବନ୍ଦ କଲେ। ଝରକା ବନ୍ଦ କରୁ କରୁ ଆଙ୍ଗୁଠିଟା ଚାପି ହୋଇଗଲା, ଦୁଇ ବୁନ୍ଦା ରକ୍ତ ପଡ଼ିଗଲା। ସେ ଆଙ୍ଗୁଠିଟାକୁ ଆଉଁସିବାକୁ ଲାଗିଲେ। ବୋହୁ ଥିଲେ କେତେ ପ୍ରକାରର ଔଷଧ ଲଗାଇ ସାରନ୍ତାଣି। ଆଙ୍ଗୁଠି ଆଉଁସୁ ଆଉଁସୁ ଘର ସାରା ଆଖି ବୁଲେଇଲେ। ଅଛି କି କେଉଁଠି ଗୋଟେ ଫଟୋ ଅନ୍ୱେଷର? ଏବେ କେମିତି ଦେଖାଯାଉଥିବ ସେ ଅନ୍ୱେଷର? ବାହାଘର ଆଗରୁ ସ୍ୱର୍ଣ୍ଣପ୍ରଭା ରୁଚିକୁ ଦେଖିନଥିଲେ, ଦେଖିବା ଆବଶ୍ୟକ ନଥିଲା। ଅନ୍ୱେଷର ରାଜିରେ ସେ ଖୁସିରେ ଉଛୁଳି ପଡ଼ିଥିଲେ। ସଂସାର ସେମାନେ ଗଢ଼ିବେ, ସେମାନେ ପରସ୍ପରକୁ ଦେଖି ଚିହ୍ନିବା ଆବଶ୍ୟକ, ତାଙ୍କର ସେଥିରେ କି କାମ? ବାହାଘର ପରେ ଅନ୍ୱେଷ କେଡ଼େ ଖୁସି ଜଣାପଡ଼ୁଥିଲା। ରୁଚିକୁ ନେଇ ଗୋଆ ଯାଇଥିଲା ହନିମୁନ୍ ପାଇଁ। ଗୋଆ କାହିଁକି? ଯେତେବେଳେ ଅଫିସ କାମରେ ବାହାରକୁ ଯାଏ ରୁଚିକୁ ନେଇକରି ଯାଏ। ସ୍ୱର୍ଣ୍ଣପ୍ରଭାଙ୍କ ଅନୁମତିକୁ ବି ଆଦାୟ କରିନିଏ ସୁନ୍ଦର ଭାବେ। ବୁଝିଲି ବୋଉ, ସେଠି 2 ଦିନ ଖଣ୍ଡେ ମିଳିବ ଯେ ବୁଲିବା ପାଇଁ, ତୋ ପାଇଁ କ'ଣ କ'ଣ କିଣାକିଣି କରି ଆଣନ୍ତି? ତୁ ତ ଜାଣିଛୁ ମୋତେ କିଛି ଆସେନି, ରୁଚି ଯଦି ଯାଆନ୍ତା। ସ୍ୱର୍ଣ୍ଣପ୍ରଭା ବୁଝିଯାଆନ୍ତି, ହସି ହସି କୁହନ୍ତି, କିରେ ମୁଁ କ'ଣ ତତେ ନାହିଁ କଲି ରୁଚିକୁ ନେବା ପାଇଁ? ଦୁହେଁ ଉଡ଼ି ବୁଲୁଥିଲେ ପ୍ରଜାପତି ପରି। ସ୍ୱର୍ଣ୍ଣପ୍ରଭା ସେ ଖୁସିକୁ ଉପଭୋଗ କରୁଥିଲେ ମନ ଭରି। ହଠାତ୍ କ'ଣ ହେଲା, ଟଙ୍କା ପଇସାର ମୋହ କିଏ ଭରିଦେଲା ତା ଆଖିରେ? ସବୁବେଳେ ଖାଲି ସ୍ୱପ୍ନ ଦେଖିଲା ଟଙ୍କା ଟଙ୍କା, ଟଙ୍କା ପାଇଁ ଯେମିତି ପାଗଳ ହୋଇଯିବ। ରୁଚି ତାକୁ ବୁଝାଉଥିଲା, ଏତେ ପଇସା ଆମର କ'ଣ ହେବ ଯେ, ଆମେ ତ ବେଶ ଚଳିଯାଉଛେ। ତା ଛଡ଼ା ତମର ଯଦି ପଇସା ଦରକାର ମୁଁ ଚାକିରି କରିପାରିବି, ବହୁତ ଘରେ ଅଛନ୍ତି। ରାଗି ଯାଉଥିଲା ଅନ୍ୱେଷ, କି ପାଠ ତୁମେ ପଢ଼ିଛ ଯେ କେତେ ବଡ଼ ଚାକିରି ତୁମକୁ ମିଳିବ? ତୁମ ଯିବା ଆସିବାରେ ଆଗ ସେତିକି ଖର୍ଚ୍ଚ ହୋଇଯିବ, ମୋ ବାପା ମାଆଙ୍କର ଶକ୍ତି ନଥିଲା, ମୋତେ ଗୋଟେ ଷ୍ଟାଣ୍ଡାର୍ଡ ଲାଇଫ୍ ମେଣ୍ଟେନ୍ କରିବାକୁ ଦେଇପାରିଲେନି। ମୋର କ'ଣ ଆଉ ଶକ୍ତି ଥାଇବି ମୁଁ ମୋ ପିଲାଛୁଆଙ୍କୁ ସେଥିରୁ ବଞ୍ଚିତ କରିବି? ଏଇ କୁକୁଡ଼ା ବସାରେ ସାରା ଜୀବନ କଟେଇଦେବି? ମୋର ବହୁତ ବଡ଼ ଘର, ଦାମିକା ଗାଡ଼ି ସବୁ ଦରକାର, ଆଉ ସେଥିପାଇଁ ବହୁତ ପଇସା ଦରକାର। ମୁଁ ଆମେରିକା ଚାଲିଯିବି, ମୋର ସବୁ ସ୍ୱପ୍ନ ପୂରଣ କରିବି, ସେଠି ପଇସା ଉଡ଼ୁଛି, ମୁଁ କୋଟିପତି ହୋଇ ଫେରିବି। ଅନ୍ୱେଷ ପାଖରେ ଆଉ ମଣିଷ ପଣିଆ ନଥିଲା, ସ୍ୱର୍ଣ୍ଣପ୍ରଭା ବୁଝିପାରିଥିଲେ। ମୂଳରୁ ଜିଦିଆ ବାହାରିଛି ମାନେ ଯିବ ନିଶ୍ଚୟ। ବାପା ତାର ଜଣେ ଆଦର୍ଶ ଶିକ୍ଷକ ରୂପେ ଖଣ୍ଡମଣ୍ଡଳରେ ଜଣାଥିଲେ, କେବେ ଅନ୍ୟଟି ହାତ ପତାଉନଥିଲେ, ବରଂ ଦରକାର ହେଲେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କରି ପୁଅ ଅନ୍ୱେଷ ଆଜି ପଇସା ପାଇଁ ପାଗଳ, ଛୋଟ ହେଲେ ବି ଘରଟିଏ ତ ଅଛି, ଏଇଠି କଟିଛି ତାର ପିଲାଦିନ, ଏବେ ଏ ଘର ଗନ୍ଧଉଛି, କୁକୁଡ଼ା ବସା ପରି ଲାଗୁଛି, ତାକୁ ଅଣନିଶ୍ୱାସୀ ଲାଗୁଛି। ତାର ବଡ଼ ଘର, ଦାମିକା ଗାଡ଼ି ଦରକାର, ସେଥିପାଇଁ ଆମେରିକା ଯିବ ପଇସା ଗୋଟେଇବାକୁ। ଚାକିରିରେ ଯଦି ପଇସା ଅଣ୍ଟୁନି ବିଜନେସ୍ କରୁ, ସମସ୍ତେ ପଇସା ପାଇଁ ଆମେରିକା ଚାଲିଯାଉଛନ୍ତି।
ଯିବୁ ଯଦି ରୁଚିକୁ ନେଇଯା। ଏତିକି କହିଥିଲେ ସେ ଶୂନ୍ୟକୁ ଚାହିଁ। ମୁଁ ନିଜେ ଯାଇ ସେଠି ସେଟଲ ହୁଏ, ପରେ ଯାହା ଚିନ୍ତା କରିବି, କହି ଦିନେ ଅଚାନକ ସମସ୍ତଙ୍କୁ ଛାଡ଼ି ଅନ୍ୱେଷ ଚାଲିଗଲା। ନା ସ୍ୱର୍ଣ୍ଣପ୍ରଭା, ନା ରୁଚି, ନା ତା ପେଟର ପିଲା, କେହି ତାକୁ ଅଟକେଇ ପାରିଲେ ନାହିଁ। ତା ଫେରିବା ବାଟକୁ ଚାହିଁ ଚାହିଁ ଆଖିରୁ ପାଣି ମଲା। ସେ ଆଉ ଫେରିଲାନି, ଚିଠି ଦେଲାନି କି ତାଙ୍କ ଖବର ନେଲାନି। ଗୋଟେ ସାଙ୍ଗ ହାତରେ ଖବର ଦେଲା, ସେ ଭାରତକୁ ଫେରିବାର ପ୍ରଶ୍ନ ଉଠୁନି। ରୁଚି ପାଇଁ ପଠାଇ ଦେଇଛି ସ୍ୱାଧୀନତାର ଡିଭୋର୍ସ ପେପର। ରୁଚି ଚାହିଁଲେ ଅନ୍ୟଠି ବାହା ହୋଇପାରେ। 3 ମାସ ହେଲା ଘର ଛାଡ଼ିନି, ଏତେ ବଦଳିଗଲା, ଏତେ ଶୀଘ୍ର ତୁଟେଇ ଦେଲା ସବୁ ମାୟା ମମତା। ଗଲାବେଳେ କହିଯାଇଥିଲା ସେଟେଲ ହେଲେ ରୁଚିକୁ ନେବ ବୋଲି, ଏତେ ଶୀଘ୍ର ପରିବର୍ତ୍ତନ କିପରି ସମ୍ଭବ? କ'ଣ ଅଛି ଆମେରିକାରେ? କେଉଁ ବନ୍ଧନରେ ବାନ୍ଧି ହୋଇଗଲା ଯେ ଭୁଲିଗଲା ରକ୍ତର ସମ୍ପର୍କକୁ? ସ୍ୱର୍ଣ୍ଣପ୍ରଭା ରୁଚିକୁ ମୁହଁ ଦେଖାଇ ପାରୁନଥିଲେ। ରୁଚିର 9 ମାସ ଚାଲିଥାଏ ଟଳମଳ ଅବସ୍ଥା, ଏଇ ନେଇ କି ଆଉ ଟିକକକୁ। ତହିଁରେ ଏ ଖବର, ତା ଗର୍ଭ ବେଦନାଠୁ ଏଇ ବେଦନା ବଳିଗଲା। ବିଚାରି କାହାକୁ କିଛି କହିଲାନି, ତାର କୋଳରେ ମୁଣ୍ଡ ରଖି ଅନବରତ କାନ୍ଦିଥିଲା। ଜନ୍ମ ନେଲା ଆଦ୍ୟା, ତାଙ୍କର ନାତୁଣୀ। ରୁଚି ଓ ସ୍ୱର୍ଣ୍ଣପ୍ରଭା ଦୁହିଁଙ୍କ ନୟନ ପିତୁଳା ଥିଲା ସେ। ତାକୁ ମୁହୂର୍ତ୍ତେ ନ ଦେଖିଲେ ଦୁହେଁ ପାଗଳ ହୋଇଯାଉଥିଲେ। ଘର ଚଳାଇବା ପାଇଁ ଚାକିରି କରିଥିଲା ରୁଚି, ଆଦ୍ୟାକୁ ସମ୍ଭାଳୁଥିଲେ ସ୍ୱର୍ଣ୍ଣପ୍ରଭା। ଆଦ୍ୟାର ମୁହଁକୁ ଚାହିଁ ଅନ୍ୱେଷକୁ ଭୁଲିବାକୁ ଚେଷ୍ଟା କରୁଥିଲେ ଦୁହେଁ। ଆଦ୍ୟାକୁ ବର୍ଷେ ପୂର୍ଣ୍ଣଥାଏ। ଦିନେ ପ୍ରବଳ ଝଡ଼ବର୍ଷା ରାତିରେ ତାର ଦେହ ଭୀଷଣ ଖରାପ ହେଲା। କ'ଣ କରିବେ ବୋଲି ଶାଶୁ ବୋହୂ ବୁଝିପାରିଲେନି, ଡାକ୍ତରଙ୍କ ପାଖକୁ ତ ନେବାକୁ ହେବ। ବହୁତ ନେହୁରା ହେଲା ପରେ ଜଣେ ପଡ଼ୋଶୀ ଗାଡ଼ି ନେଇ ଆସିଲେ। ଅଳ୍ପ ବାଟ ଗଲାପରେ ଆଉ ରାସ୍ତା ନଥିଲା ଆଗକୁ, ଗଛ ଭାଙ୍ଗି ଛିଡ଼ା ହୋଇଥିଲା। ବାଧ୍ୟ ହୋଇ ସେମାନେ ସେଠୁ ଫେରି ଆସିଲେ। ସ୍ୱର୍ଣ୍ଣପ୍ରଭା ଭାଙ୍ଗି ପଡ଼ିନଥିଲେ। ପ୍ରବଳ ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଗଛପତ୍ର ଆଡ଼େଇ ନାତୁଣୀକୁ କାନ୍ଧରେ ବୋହି ଡାକ୍ତରଖାନାରେ ପହଞ୍ଚିଲେ। ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ନାତୁଣୀ କିନ୍ତୁ ଆଉ ଜୀବନରେ ନଥିଲା। ରୁଚି କଚାଡ଼ି ହୋଇପଡ଼ିଲା ଡାକ୍ତରଖାନା ବାରଣ୍ଡାରେ। ସ୍ୱର୍ଣ୍ଣପ୍ରଭାଙ୍କୁ ଚାରିଆଡ଼େ ଅନ୍ଧାର ଦିଶିଲା। କିଏ ଅଛି ତାଙ୍କର ଏହି ସମୟରେ କାନ୍ଧ ଦେଖାଇବ ମୁଣ୍ଡ ରଖିବା ପାଇଁ, ହାତ ଥାପୁଡ଼େଇ ଆଶ୍ୱାସନା ଦେବ, ଦୁଃଖୀମାନଙ୍କୁ ଆଉଁସି ଦେବ ନିଜର ହୋଇ? ନିଜକୁ ନିଜେ ବୁଝାଇଲେ, ସେ ନିଜକୁ ସମ୍ଭାଳିଲେ, ରୁଚିକୁ ସମ୍ଭାଳିଲେ। ଚାଲମା, ଆମର ଆଉ କିଏ ଅଛି ଯେ ଏ ଦୁଃଖ ବାଣ୍ଟିବା ପାଇଁ? ରୁଚିକୁ ବୁଝାଇ ସୁଝାଇ ହସ୍ପିଟାଲରୁ ଆଣିଥିଲେ। ଦିନ ରାତି ଛାଇ ପରି ଲାଗି ରହିଲେ ତା ପାଖେପାଖେ। ପଣତ କାନିରେ ମୁହଁ ପୋଛି ତାକୁ ଖୁଆଇଥିଲେ, ନିଜ କୋଳରେ ଶୁଆଇ ଦେଉଥିଲେ। ଏମିତି ବେଳେ ଅନ୍ୱେଷ ଖବର ପଠାଇଲା, ସେ ଜେନି ବୋଲି ଗୋଟେ ଖ୍ରୀଷ୍ଟିଆନ ଝିଅକୁ ବାହା ହୋଇଛି, ତା ବାପାର ବିପୁଳ ସମ୍ପତ୍ତିର ଅଧିକାରୀ ହୋଇଛି। ତାକୁ ନେଇ ସେମାନେ ଆଗକୁ ଆଉ ଯେମିତି କଳ୍ପନା ଜଳ୍ପନା ନ କରନ୍ତି। ଏଥର କିନ୍ତୁ ସ୍ୱର୍ଣ୍ଣପ୍ରଭା ଧୈର୍ଯ୍ୟ ଧରିପାରିନଥିଲେ। ରୁଚିକୁ ଲୁଚେଇ ଲୁଚେଇ ଅନେକ କାନ୍ଦିଥିଲେ। ଆଗ ପରି ରୁଚିର ଯତ୍ନ ନେଇପାରୁନଥିଲେ, ନିଜ ଭିତରେ ନିଜେ ସଢ଼ି ଯାଉଥିଲେ। ସତ କହିବାକୁ ଗଲେ ରୁଚିକୁ ଚାହିଁବା ପାଇଁ ନିଜ ଭିତରେ ସେ ସାହସ ସଞ୍ଚୟ କରିପାରୁନଥିଲେ। ରୁଚିର ଆଖି ଦୁଇଟା ତାଙ୍କୁ କିଲବିଲ କରୁଥିଲା। ଧୀରେ ଧୀରେ ରୁଚି ସ୍ୱାଭାବିକ ଅବସ୍ଥାକୁ ଫେରିଲା। ଘର ସମ୍ଭାଳିଲା, ଅଫିସ ଗଲା, ମୁଣ୍ଡ କୁଣ୍ଡାଇଲା, ପାଉଡ଼ର ଲଗାଇଲା, ତାଙ୍କ ସହ ଆଡ଼ୁସାଡ଼ୁ ଗପିଲା। ଆହୁରି ବି ପରିବର୍ତ୍ତନ ଆସିଥିଲା ତା ଭିତରେ। ଘରେ ଥିବା ଅନ୍ୱେଷର ଯେତେଯାକ ଫଟୋ ଦିନେ ମ୍ୟୁନିସିପାଲିଟି ଡଷ୍ଟବିନ୍ରେ ଫୋପାଡ଼ି ଦେଇ ଆସିଲା। ସୁନ୍ଥାରେ ସିନ୍ଦୁର ଲଗାଇଲାନି, ହାତରେ କାଚ ପିନ୍ଧିଲାନି। ସ୍ୱର୍ଣ୍ଣପ୍ରଭା ବି କିଛି କହିନଥିଲେ। କ'ଣ ଅଛି ତାଙ୍କର? ତା ପାଖରେ କାହା ପାଇଁ ଏସବୁ ସେ କରିବ? ସତେକି ସେ ଚୁପ୍ ରହି ପରୋକ୍ଷରେ ତାକୁ ଏସବୁ କରିବା ପାଇଁ ପ୍ରବର୍ତ୍ତାଉଥିଲେ। ରୁଚି ଅଫିସରୁ ଫେରି ଭ୍ୟାନିଟି ଫୋପାଡ଼ି ସୋଫାରେ ଗଡ଼ିପଡ଼େ। ବଡ଼ ପାଟିରେ ଡାକେ, ବୋଉ ପାଣି। ସ୍ୱର୍ଣ୍ଣପ୍ରଭା ପାଣି ନେଇ ଆସିଲେ, ହାତରେ ଦିଏନି, ମୁହଁ ଦେଖାଇ ଦିଏ। ସ୍ୱର୍ଣ୍ଣପ୍ରଭା ପିଆଇ ଦିଅନ୍ତି, ପାଣି ପିଇସାରି ମୁହଁ ତାଙ୍କ କାନିରେ ପୋଛେ। ସ୍ୱର୍ଣ୍ଣପ୍ରଭା ତା ମୁଣ୍ଡ ଆଉଁସି ଦିଅନ୍ତି, ଛାତିରେ ଆଉଜେଇ ନିଅନ୍ତି, ମଥାରେ ଚୁମା ଦିଅନ୍ତି। ଏପରି ଏକ ସୁନ୍ଦର ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ସ୍ୱର୍ଣ୍ଣପ୍ରଭା। ରୁଚିର ବାପାଙ୍କୁ ଖବର ଦେଲେ, ସମୁଦି, ଆପଣଙ୍କ ଝିଅ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଲାଣି, ଅନ୍ୱେଷର ଫେରିବାର କୌଣସି ଆଶା ନାହିଁ, ଆପଣ ତାକୁ ନେଇଯାଆନ୍ତୁ, ତାର ଆଉଥରେ ବାହାଘର କରାଇ ଦିଅନ୍ତୁ। ସେ ଖୁସି ରହିଲେ ମୁଁ ସବୁଠାରୁ ବେଶୀ ଖୁସି ହେବି। କେତେବା ବୟସ ତାର? କାହା ପାଇଁ ସାରା ଜୀବନ ସେ ବଳି ପଡ଼ିବ? ଆପଣ ତାକୁ ନେଇଯାଆନ୍ତୁ। ରୁଚିକୁ ବହୁତ ବୁଝାବୁଝି କରି ବିଦା କଲେ ସେ।
ରୁଚିତା ବାପାଙ୍କ ସହ ଫେରି ଯାଉଥିଲା। ଏରୁଣ୍ଡି ବନ୍ଧ ଡେଇଁବା ଆଗରୁ ପଛକୁ ଫେରି ଚାହିଁଲା। ଦୌଡ଼ି ଆସି ସ୍ୱର୍ଣ୍ଣପ୍ରଭାଙ୍କ ଛାତିରେ ଲୁଟି ପଡ଼ିଲା। କାନ୍ଦି କାନ୍ଦି କହିଲା, ମୁଁ ଆପଣଙ୍କର କି ଦୋଷ କରିଥିଲି ଯେ ମୋତେ ବିଦା କରିଦେଉଛନ୍ତି ବୋଉ, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବିନି। ସେ ଯେତିକି ଦୁଃଖୀ ସ୍ୱର୍ଣ୍ଣପ୍ରଭା ତାଠୁ ଅଧିକ ଦୁଃଖୀ। ଏକଥା ରୁଚି ବୁଝିପାରୁଥିଲା। ତା ବାପା ଯେତିକି ଅଶାନ୍ତି ହେଲେ, ସ୍ୱର୍ଣ୍ଣପ୍ରଭା ଯେତେ ବିରକ୍ତି ହେଲେ, ସେ କାହାରି କଥା ଶୁଣିନଥିଲା। ତାପରେ କେବେ ରୁଚି ବାପା ଘରକୁ ଯିବାକୁ ପ୍ରଶ୍ନ ଉଠେଇନି କି ସ୍ୱର୍ଣ୍ଣପ୍ରଭାଙ୍କୁ ସେ ବିଷୟରେ ଭାବିବା ପାଇଁ ସୁଯୋଗ ଦେଇନି। ଯେତେ ସମୟ ଯାଏଁ ଘରେ ଥାଏ, ଘର ଉଠାଉଥାଏ ପକାଉଥାଏ, କଣ୍ଟେ ତିଆରି କରି ଆଣି ସଟକିନା ତାଙ୍କ ପାଟିରେ ଗୁଞ୍ଜିଦେବ। ବୋଉ ବୋଉ ହୋଇ ଘର କମ୍ପାଉଥିବ। କେତେବେଳେ ସ୍ୱର୍ଣ୍ଣପ୍ରଭାଙ୍କର ମୁଣ୍ଡ କୁଣ୍ଡେଇ ଦିଏ, ତ କେତେବେଳେ ତେଲ ଧରି ବସିଯାଏ ମାଲିସ କରିବା ପାଇଁ, ଶାଢ଼ୀ ସଫା କରି ମଣ୍ଡ ଦେଇ ଆଇରନ୍ କରିଦିଏ, କେତେବେଳେ ତାଙ୍କ କାନର ପୁରୁଣା ଫୁଲ ହଳକ କାଢ଼ିଦେଇ ନୂଆ ପିନ୍ଧେଇ ଦିଏ, ବେକର ଚେନ୍ଟିକୁ ମାଜି ଘଷି ଚିକ୍ ଚିକ୍ କରିଦିଏ, ଛୁଟି ଦିନ ୱାକିଂ ପାଇଁ ଟାଣି ଟାଣି ନେଇଯାଏ, ସପିଂ ପାଇଁ ଦୋକାନକୁ ଗଲେ ତାଙ୍କର କ'ଣ କ'ଣ ଦରକାର ବୋଲି ବାରମ୍ବାର ପଚାରୁଥାଏ। ଦିନବେଳା ବୋର୍ ହେବେ ବୋଲି ଭଲ ଭଲ ବହି ଆଣିଦିଏ ପଢ଼ିବା ପାଇଁ। ଟିକିଏ ଦେହ ଖରାପ ହେଲେ ଦିନରାତି ସେବା କରେ, ଛୁଟି ନିଏ, ଔଷଧ ଆଣି ଛୋଟ ପିଲାଙ୍କ ପରି ଜବରଦସ୍ତ ଖୁଆଏ, ରୋଜ ନୂଆ ନୂଆ ରାନ୍ଧଣା ରାନ୍ଧେ। ରାନ୍ଧିସାରି ପ୍ରଥମେ ତାଙ୍କୁ ଚଖାଏ, ଭଲ ଲାଗୁଛି କହିଲେ ଛୋଟ ପିଲାଙ୍କ ପରି ନାଚି ଉଠେ। ଏମିତି ବିତୁଥିଲା ଦୁହିଁଙ୍କର ଦିନ, ମାସ ଆଉ ବର୍ଷ। କଟିଗଲା 25 ବର୍ଷ। ପୁଅ ଥିଲେ ଅଧିକା କ'ଣ କରିଥାନ୍ତା? ଆଉ ଆଜି ଫେରି ଆସିଛି ଅନ୍ୱେଷ। କ'ଣ ପାଇଁ, କାହା ପାଇଁ? ସେଇଠି ସବୁକିଛି ହରାଇଲା ପରେ ଏଇଠିକି ଚାଲି ଆସିଛି ବାକି ଜୀବନ କଟେଇବା ପାଇଁ। ଖବର ପଠେଇଛି ବୋଉ ଓ ରୁଚି ତାକୁ କ୍ଷମା କରିଥିଲେ, ସେ ଆସି ତାଙ୍କ ସହ ରହିବ। ଝରକାରେ ପଡ଼ିଥିବା ଦୁଇ ବୁନ୍ଦା ରକ୍ତ ଶୁଖି ଆସୁଥିଲା। ରକ୍ତର ରଙ୍ଗ କେମିତି ଫିକା ଫିକା ପଡ଼ି ଆସୁଥିଲା। ଅସ୍ଥିର ଭାବେ ଘର ସାରା ଘୁରି ବୁଲୁଥିଲେ ସ୍ୱର୍ଣ୍ଣପ୍ରଭା। କ'ଣ କରିବେ ସେ? ଏପରି ପରିସ୍ଥିତିରେ କ'ଣ ତାଙ୍କର କର୍ତ୍ତବ୍ୟ? ରୁଚି କେବେ ବି ଅନ୍ୱେଷକୁ ଆପଣେଇବନି। ଏକଥା ଜଣେଇବା ପାଇଁ ସେ ସକାଳୁ ପଚାରି ଯାଇଥିଲା ଏପରି ପ୍ରଶ୍ନ। ଏତେ ଦିନ ପରେ ଫେରି ଆସିଛି ପୁଅ। ବୋଉ କାଳେ ଶାନ୍ତିରେ ଟିକେ ଶୋଇବାକୁ, ନିଜର ଅଧିକାର ସ୍ୱରୂପ ବୋଉ ମଲେ ମୁଖାଗ୍ନି ଦେବାକୁ, ସାରା ଦୁନିଆ ପ୍ରବର୍ତ୍ତାଉଛି ତାଙ୍କୁ ଅନ୍ୱେଷକୁ କ୍ଷମା କରିଦେବାକୁ। ଛୁଆ ଯେତେ ଭୁଲ କଲେ ବି ବାପା ମା କ୍ଷମା କରିଦିଅନ୍ତି। ଏପଟେ ରୁଚିର ପ୍ରଶ୍ନ, ବୋଉ ମୁଁ କ'ଣ ଆପଣଙ୍କର ପୁଅ ନୁହେଁ? ସ୍ୱର୍ଣ୍ଣପ୍ରଭା ମୁଣ୍ଡକୁ ଚାପି ଧରିଲେ। ଏପଟେ ରୁଚି, ସେପଟେ ଅନ୍ୱେଷ, କାହା ହାତ ଧରିବେ, କାହା ହାତ ଛାଡ଼ିବେ? ଆଲମାରି ତଳୁ ଅନ୍ୱେଷର ଫଟୋଟିଏ ପାଇଲେ ସ୍ୱର୍ଣ୍ଣପ୍ରଭା। ରୁଚି ସବୁ ଫଟୋ କାଢ଼ି ଫୋପାଡ଼ି ଦେଲାବେଳେ ଏଇଟା ବୋଧେ ଖସି ପଡ଼ିଛି, ଆଲମିରା ଗୋଡ଼ତଳେ ଚାପି ହୋଇ ରହିଯାଇଛି। ଧୀରେ ତାକୁ ଉଠେଇ ଆଣିଲେ, କାନିରେ ଧୂଳି ପୋଛିଦେଲେ। ଏବେ କେମିତି ଦେଖାଯାଉଥିବ ସେ? 4 ବାଜିଲାଣି, ଏବେ ପହଞ୍ଚିଯିବ ରୁଚି, ତା ପ୍ରଶ୍ନର ଉତ୍ତର ଚାହିଁବ। କି ଉତ୍ତର ଦେବେ ସେ? ବିଡ଼ମ୍ବନା ଏୟା, ସେ ବୁଝିକି ବୁଝାଇ ବି ପାରୁନଥିଲେ। ସବୁଦିନ ପରେ ରୁଚି ପହଞ୍ଚି ବୋଉ ପାଣି ବୋଲି କହି ସୋଫାରେ ଆଉଚି ଗଲା। ସ୍ୱର୍ଣ୍ଣପ୍ରଭା ତାକୁ ପାଣି ପିଆଇ ଦେଲେ, ମୁଣ୍ଡ ଆଉଁସି ଦେଲେ। ରୁଚି ଆଖିରେ ସକାଳର ପ୍ରଶ୍ନ, ତାହା ସହ ଯୋଡ଼ିଥିଲା, ମୁଁ କ'ଣ ଆପଣଙ୍କର ପୁଅ ନୁହେଁ? ସାମାନ୍ୟ ଅବହେଳା ମୁଁ କରିଛି ପୁଅର କର୍ତ୍ତବ୍ୟରେ? ସ୍ୱର୍ଣ୍ଣପ୍ରଭା ହସି ହସି କହିଲେ, ତୁ ପରା ମୋ ପୁଅ, ମୋର ଗୋଟିଏ ମାତ୍ର ପୁଅ, ସେ ହେଉଛି ତୁ। ତୁ ମୋ ମୁହଁରେ ନିଆଁ ଦେବୁ, ଏ ଅଧିକାର ମୁଁ ତୋତେ ଦେଉଛି, ମୁଁ ମଲେ ତୁ ମୁଖାଗ୍ନି ଦେବୁ। ପେଟ ଚିରି ଜନ୍ମ ହୋଇଥିଲେ କେହି ପୁଅ ହୁଅନ୍ତି ନାହିଁ, ସେଇଥିପାଇଁ କିଛି କର୍ତ୍ତବ୍ୟ କରିବାକୁ ପଡ଼ିବ। ଯିଏ ନିଜ କର୍ତ୍ତବ୍ୟ ତୁଲାଏନି, ସେ ନିଜ ଅଧିକାର ବି ସାବ୍ୟସ୍ତ କରିପାରିବନି। ସ୍ୱର୍ଣ୍ଣପ୍ରଭା ଦେଖୁଥିଲେ ଝରକାରେ ପଡ଼ିଥିବା ରକ୍ତ ଦୁଇ ବୁନ୍ଦା ଶୁଖି ପୁରା ଫିକା ଦିଶିଲାଣି। ସାମାନ୍ୟ ସୁଖ ପାଇଁ ଏ ରକ୍ତର ସମ୍ପର୍କକୁ ପୁଅ ଭୁଲି ଯାଇଛି, ରକ୍ତର ସମ୍ପର୍କ ପାଇଁ ସେ ସକଳ ସୁଖ ତେଜିପାରିଛି। ସ୍ନେହ ବଳିଗଲେ କର୍ତ୍ତବ୍ୟ ବଳି ପଡ଼ିବ, କର୍ତ୍ତବ୍ୟ କରିଗଲେ ସ୍ନେହ ଆପେ ଆପେ ମିଳିଯିବ। ସେ ଅନ୍ୱେଷର ଫଟୋଟିକୁ ଚିରି ଫୋପାଡ଼ି ଦେଲେ ଝରକା ବାହାରକୁ। ରୁଚି ତାଙ୍କ ବେକରେ ହାତ ଛନ୍ଦି ଛାତିରେ ମୁଣ୍ଡ ଗୁଞ୍ଜିଦେଲା। ଦୁହେଁ ଦୁହିଁକୁ ନିବିଡ଼ ଭାବରେ କୁଣ୍ଢେଇ ଧରିଲେ। ସତେକି ମା ପୁଅଙ୍କର ଭେଟ ହେଉଛି ଅନେକ ଦିନ। ସ୍ୱର୍ଣ୍ଣପ୍ରଭା ଠାକୁରଙ୍କୁ ମୁଣ୍ଡିଆ ମାରିଲେ, ଏ ଅବେଳରେ କେହି ନ ଆସୁ ତାଙ୍କୁ ଡିଷ୍ଟର୍ବ କରିବାକୁ। ଝରକା ସେ ପାଖର ପୃଥିବୀ ଦେଖାଯାଉଥିଲା ଉଜ୍ଜ୍ୱଳ, ପ୍ରଶସ୍ତ, ଶାନ୍ତ। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ଗଳ୍ପ।
ମୁଖାଗ୍ନି। ଗପଟି କେମିତି ଲାଗିଲା କମେଣ୍ଟ କରି ଆପଣ ଆମକୁ ନିଶ୍ଚିତ ଜଣାଇବେ। ଆମର ଚ୍ୟାନେଲରେ ଯଦି ନୂଆ ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।